ପୌର ଫାଇଟ୍ରେ ବି ବିଜେଡ଼ିର ବାଜିବାଦ। ମୋଟ 105ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଫଳାଫଳରେ ପ୍ରାୟ 70% ଅଧ୍ୟକ୍ଷ ପଦ ଯାଇଛି ବିଜୁ ଜନତା ଦଳ ଖାତାକୁ। ଦଳ 73ଟି ପୌରାଧ୍ୟକ୍ଷ ଆସନ ଜିତିଥିବା ବେଳେ 16ଟିରେ ବିଜେପି, 7ଟିରେ କଂଗ୍ରେସ ଏବଂ 9ଟି ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଛି। ଅର୍ଥାତ୍ ମୋଟ ଅଧ୍ୟକ୍ଷ ପଦବୀରୁ ବିଜେଡ଼ି 69.52%, ବିଜେପି 15.23% ଏବଂ କଂଗ୍ରେସ 6.66% ହାସଲ କରିଛି। ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 8.57% ସିଟ୍। ଗତ ନିର୍ବାଚନରେ 102 ପୌର ସଂସ୍ଥା ମଧ୍ୟରୁ ବିଜେଡ଼ି 80ଟି, ବିଜେପି ମାତ୍ର 3ଟି ଏବଂ କଂଗ୍ରେସ 13ଟି ପୌରାଧ୍ୟକ୍ଷ ଆସନ ହାତେଇଥିଲା। ସେ ଦୃଷ୍ଟିରୁ ଦେଖିଲେ ଏଥର ବିଜେପି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛି। ଚଳିତ ବର୍ଷ ବ୍ରହ୍ମପୁର ମହାନଗର ନିଗମର 3ଟି ୱାର୍ଡକୁ ମିଶାଇ ରାଜ୍ୟର ମୋଟ 61ଟି ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେହିପରି ରେମୁଣା, ବିଜେପୁର, ଚାନ୍ଦବାଲି ଏବଂ ଧାମନଗର ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଥମ ଥର ଲାଗି ଭୋଟ ହୋଇଛି। ତେବେ ଧାମନଗର ଏନ୍ଏସିରେ ମତଦାନ ବେଳେ ହିଂସାକାଣ୍ଡ ହୋଇଥିବାରୁ ଏଠାରେ ଗଣତି ହୋଇନାହିଁ। ବର୍ତ୍ତମାନ ଶ୍ରେୟ ମୁଁ ଆମ ପିପିଲି ଜନସାଧାରଣଙ୍କୁ ଦେବି, କାହିଁକି ସମସ୍ତଙ୍କ ଅକୁଣ୍ଠ ପରିଶ୍ରମ ଯୋଗୁଁ, ସମସ୍ତ ସ୍ନେହ ସଦା ଆଶୀର୍ବାଦ ଯୋଗୁଁ ଆଜି ବିଜୟ ହୋଇଛି। ଶ୍ରେୟଦେବୀ ମାନ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା ରହିଛି, ଏ ବିଜୟର ସେ ରେଳାକୁଳ ଜନସାଧାରଣଙ୍କୁ ଦେଉଛି। ପ୍ରଥମେ ଯେ ରେଳାକୁଳ ଜନସାଧାରଣ ଯେଉଁ ବିଶ୍ୱାସ କରି ମୋତେ ଯେଉଁ ଭୋଟ ଦେଇଛନ୍ତି, ସେ ଭୋଟର ସଫଳତା ଆଗାମୀକାଲି କାର୍ଯ୍ୟରେ ଦେଖିବି। ଶାସକ ଦଳର ଶାସକ ବାହୁବଳ ଅଭାବ ଥିଲା, ଲୋକବଳ ଥିଲା, ତ ବିଶ୍ୱାସ ଥିଲା ତାଙ୍କର କୌଣସି କାମ କରିବ ନାହିଁ। ଏଇ ଯେଉଁ ପ୍ୟାଟର୍ନ ହେଲା ତାହିଁରେ ଜଣାପଡ଼ିଗଲା ଲୋକ କାହା ସାଥିରେ ଅଛି, ବିଜୁ ଜନତା ଦଳ ସାଥିରେ ଅଛନ୍ତି ନା କଂଗ୍ରେସ ସହିତ ଅଛନ୍ତି। ମୁଁ ଯେଉଁ ନାରା ଦେଇଥିଲି କ୍ଲିନ୍ ଜୟପୁର, କ୍ଲିନ୍ ଗ୍ରୀନ୍ ଜୟପୁର, ସେଇଟା ଆମକୁ ଭରସାରେ ନେଇଛନ୍ତି ଜୟପୁର ପବ୍ଲିକ, ସେଥିପାଇଁ ଆମକୁ ଜିତେଇଛନ୍ତି। ବହୁ ବିଜେଡ଼ି ହେଭିୱେଟ୍ଙ୍କ ଗଡ଼ରେ ବି ଖୁସ୍କି ଯାଇଛି ଶଙ୍ଖ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଛତ୍ରପୁର, କୋଦଳା ଓ ରମ୍ଭା ଏନ୍ଏସିରେ ପଦ୍ମ ଫୁଟିଛି। ଛତ୍ରପୁରରେ ଶର୍ମିଷ୍ଠା ପ୍ରଧାନ, କୋଦଳାରେ ସୂର୍ଯ୍ୟନାରାୟଣ ନାୟକ ଏବଂ ରମ୍ଭାରେ 22 ବର୍ଷିଆ ମାନସୀ ସ୍ୱାଇଁ ପୌରାଧ୍ୟକ୍ଷ ପଦ ଜିତିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ହୋମ୍ ଗ୍ରାଉଣ୍ଡ ଦିଗପହଣ୍ଡି ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ପଣ୍ଡା ବିଜୟୀ ହୋଇଛନ୍ତି। ଗଞ୍ଜାମ ଓ ପୁରୁଷୋତ୍ତମପୁର ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ପ୍ରତିଭା ପାଢ଼ୀ ଓ 23 ବର୍ଷିଆ ପ୍ରିୟଙ୍କା ଗୌଡ଼ ଜିତିଛନ୍ତି। ତେଣେ ମନ୍ତ୍ରୀ